ଏଇଟା ନେସିକି ଆମର ଗୋଟେ ପର୍ବ ଯେନ୍ଟାକି ନେସିକି ଆମେ ବଞ୍ଜାରା ସମାଜ ମିଶିକିନା ଯେନ୍ଟା ଆମେ କରୁଛୁ ହେଲା ଇନେ ନେସିକି ବହୁତ ଲୋକ ଗେଦର ହେଇଛନ୍ ଦେନ୍ ତାପରେ ଯେତିକି ଆମର ସଂସ୍କୃତି ଆମର ପରମ୍ପରା ଯେନ୍ ଲୁଚିକିନା ଅଛେ କିନି ସେଟା ଗୋଟେ ଏଇଟା 22 ବର୍ଷ ପରେ ଏଇଟା ନେସିକି ହେଇଛେ ଯେନେ ନେସିକି ଆମେ ମେନଲି ଆମେ ଗର୍ଲସ ମାନେ ନେସିକି ମେନଲି ପିଲାମାନଙ୍କେ ନେସିକି ଡଣ୍ଡା ମାରିକିନା ନେସିକି ତାଙ୍କେ ଡୋମିନେଟ୍ କରୁଛୁ ସେଟା ଗୋଟେ ବହୁତ ଖୁସିର କଥା ହେଲା ସେଟା ଗୋଟେ ବହୁତ ଏକା ଖୁସିର କଥା ଆଉ ଇନେ ଯେତିକି ଲୋକ ଅଛ ଯେତିକି ମୋର ଭାଇ ଭଉଣୀ ଯେତିକି ମୋର ରିଲେଟିଭ୍ ଅଛନ୍ ସେମାନେ ବି ଏଇ ପର୍ବନେ ବହୁତ ଯୋଗଦାନ ଦେଇଛନ୍ ଆଉ ତାଙ୍କର ବି ଏଇ ଯୋଗଦାନରେ ତାଙ୍କର ବହୁତ ମାନେ ଏନ୍ଜୟମେଣ୍ଟ କରିଛନ୍ ଏନ୍ଜୟ କରିଛନ୍ ଆଉ ସେମାନେ ନିଶେକେ ଆଉ ନିଶେକେ ଚାହୁଁଛନ୍ ଯେ ନିଶେକେ ଆଉ ଏଇ ପର୍ବ ନିଶେକେ ଆଉ ନେକ୍ସଟ ଇୟର ହଉ ଆଉ ବାସ୍ ସେତିକି ଆଉ ଏନ ମୋତେ ଆସିକିନା ବହୁତ ଖୁସି ଲାଗୁଛି କାହିଁକି ଏଇଟା ବହୁତ ବର୍ଷ ପରେ ହେଇଛି ଏଇଟା ଆମର ଫାର୍ଷ୍ଟ ଟାଇମ୍ ଆମେ ଯେନ୍ଟାକି ମନାଉଛୁ ଆଉ ଆମକେ ଯେନ୍ ମାରବାର ଥିଲା ଗେଡ଼ିରେ ମାରବାର ଥିଲା ସେଇଟା ବହୁତ ବଢ଼ିଆ ଲାଗିଲା ପିଲାମାନଙ୍କେ ଜୋରରେ ମାରିଲୁ ଆଉ ଖୁସି ତ ବହୁତ ଲାଗୁଛି। ଆଗାମୀ ଦିନରେ ଏଇ ଯେନ୍ ପରବ ଅଛେ ଆପଣ ମାନେ ଆଗାମୀ ଏବେ ଆପଣ ମାନେ ଯେନ୍ ଯୁବପିଢ଼ି ଅଛନ୍ ଯେନ୍ ଝିଅମାନେ ଅଛନ୍ କାଣା ଏନିକରି ଆଗେ କେନ୍ ମାନେ ବଜେ କରୁଥିବେ କାଣା କହିବେ ସେନ୍ତା କିଛି ନାଇଁ ଆଗକେ ଆମେ ଯାଇକିନା ଆଉ ଥରେ ଏଇଟାକେ କଣ୍ଟିନ୍ୟୁ କରିବାକୁ ଚାହୁଁଛୁ ତ ବହୁତ ଭଲ ଲାଗିଲା ତ କଣ୍ଟିନ୍ୟୁ ହେଲେ ଆଉ ବଢ଼ିଆ ଲାଗ୍ତା ଯେନ୍ଟାକି ଆମେ ସବୁ ଶିଖିପାରୁ ଏବେ ନୂଆ ଅଛେ ତ କିଛି ନାଇଁ ଜାଣିପାରବାର ଭଲସେ ତ ସେଟା ଏକା ଆଗକେ ଗଲେ ଆଉ ଭଲସେ ହେଇପାରିବା ସେଟାକେ ଚାହୁଁଛୁ। ଓଡ଼ିଶା ଷ୍ଟେଟ୍ ଆଜି ଆପଣଙ୍କର ବଞ୍ଜାର ସମାଜର 23 ପର୍ବ ପାଳନ ହେଉଛି। ହଁ 2023 23 ପର୍ବ ପାଳନ ହେଉଛି। ଏ ଉପରେ କାଣା କହିବେ ଆପଣ ମତାମତ କାଣା? ଏଇଟା 30ଟା ହେଉଛି ଶାନ୍ତି ପର୍ବ ମାନେ ସମଗ୍ର ବଞ୍ଜାରା ଜାତି ଏବଂ ତାହେଲେ ଓଡ଼ିଶା ଇଭିନ୍ ଆମର ତାହେଲେ ଦେଶ ସମଗ୍ର ତାହେଲେ ପୃଥିବୀ ଶାନ୍ତି ପ୍ରଶ୍ନ କେବେ 30 ପାଳନ କରାଯାଏ। ଯୁବଗୋଷ୍ଠୀକେ ମାନେ ଶାନ୍ତି ଶାନ୍ତିର ତମେ ବାର୍ତ୍ତା ତମେ ରହିବାର ଅଛି ସେମାନେ ତମେ ସଦାବେଳେ ନିଜକୁ ନିଜେ ତମେ ଶାନ୍ତି ପ୍ରତିଷ୍ଠା କରିବେ ଏବଂ ମାନେ ସାରା ଦେଶରେ କେମିତି ଶାନ୍ତି ସ୍ଥାପନ ହେବ ତାର ବ୍ୟବସ୍ଥା କରିବେ। ଅତ୍ୟାଧୁନିକ ଯୁଗରେ ଧୀରେ ଧୀରେ ପରମ୍ପରାକେ ଯୁବଗୋଷ୍ଠୀ ଭୁଲବାକେ ଯାଉଛନ୍ତି ଏପରେ କାଣା ବାର୍ତ୍ତା ଦେବେ? ଇଏ ତ ପୁରା ଗୋଟେ ଅତି ବଞ୍ଜାରାର ମାନେ ପ୍ରାଚୀନ ପରମ୍ପରା ଆମର ମାନେ ପ୍ରତ୍ୟେକ ରାଷ୍ଟ୍ରରେ ଯେତେ ବଞ୍ଜାରା ଅଛନ୍ତି ସମସ୍ତେ ତିଜ୍ ତାନେ ପାଳନ କରନ୍ତି ତିଜ୍ ପର୍ବ ପାଳନ କରନ୍ତି ଏବଂ ଗୋଟେ ଭାଷା ଗୋଟିଏ ତାନେ ଭେଷ ଗୋଟେ ତାର ପୁରା ପୃଥିବୀ ଯାକ ଖାଲି ତାନେ ଭାରତ ନୁହଁ ଯେଉଁମାନେ ଭାରତ ବାହାରେ ବି ଅଛନ୍ତି ସେମାନେ ବି ତିଜ୍ ପର୍ବ ପାଳନ କରନ୍ତି। କୈଳାସନାଥ ନାୟକ ଯାଜପୁର ଡିଷ୍ଟ୍ରିକ୍ଟରୁ ମୁଁ ଓଡ଼ିଶାର ୱାର୍କିଂ ପ୍ରେସିଡେଣ୍ଟ ଓ ନ୍ୟାସନାଲ ଏନ୍ଏସି ବଡି ମେମ୍ବର ଅଛି। ସାର୍ ନିଜର ସବୁ ଆମର ଓଡ଼ିଶାବାସୀର ମୁଁ ଜୁହାର ଏ ମାନେ 30 ବର୍ଷ 30 ଆମର ନୂଆ ଯେ ଆରମ୍ଭ ହେସି ଫସଲ ତା ଲାଗି କରସୁଁ ଶିବଙ୍କ ଆଶୀର୍ବାଦରୁ ଏଇଟା ଷ୍ଟାର୍ଟ କରସୁଁ। ଇଏ ପୁରା ଇଣ୍ଡିଆରେ ଆମର ଅଛି ସବୁ ମାନେ ନର୍ଥ ନେଇକିରି ସାଉଥ ତକ୍ ଆଉ ବହୁତ ବଡ଼ ଆକାରରେ ହେଉଛେ ଏଇଟା ଆମ ଗାଁ ପୂଜାରିଗୁଡ଼ା ଗାଁରେ ହେଉଛେ ଏଇଟା ଲାଗି ଆମେ ଆମେ ପୂଜାରିଗୁଡ଼ା ଗାଁକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ କି ଏତେ ବଡ଼ ପ୍ରୋଗ୍ରାମ ମାନେ ଆୟୋଜନ କଲେ।